ଜୟ ଜଗନ୍ନାଥ ସାଙ୍ଗମାନେ, welcome to my ଆଉ ଗୋଟେ ମିନି ବ୍ଲଗ୍। ଆମେ ବାହାରି ଯାଇଥିଲୁ ସଜବାଜ ହେଇକି ସମସ୍ତେ। ଜୁଏଲାରୀ ସପ୍ରେ ପହଞ୍ଚି ସାରିବା ପରେ କିଛି ଜୁଏଲାରୀ ଦେଖିଥିଲୁ, ଯାହା ଥିଲା ଇୟରିଂ। ଇୟରିଂ କିଣିବା ପାଇଁ ଆମେ ଯାଇଥିଲୁ ସେଠିକି। ଆଉ ସେଠି ଆସିକି ଭିଣେଇ ଆଉ ଭଉଣୀ ଜଣେ ହେବେ, ଯାହାର ମ୍ୟାରେଜ୍, ନ୍ୟୁ ମ୍ୟାରେଜ୍ ହେଇଥିଲା, ସେ ବି ଆସିକି ପହଞ୍ଚି ଯାଇଥିଲେ। ଦେନ୍ ଆମେ ସେଠୁ କିଣାକିଣି କରିବା ପାଇଁ ସେଠି ସମସ୍ତେ ପହଞ୍ଚିଥିଲୁ। ସେ ଦିଦି ଆଉ ଭାଇ ଆସିଥିଲେ ତାଙ୍କର ମଙ୍ଗଳସୂତ୍ର ଆଉ କିଛି ଜିନିଷ କିଣିବା ପାଇଁ, ଯେମିତିକି ବର୍ତ୍ତ ଫର୍ତ୍ତ କିଣିବା ପାଇଁ। ସେ ତ ତାକୁ କିଣି ସାରିକି ଏତେ ମାନେ ଟାୟାର୍ଡ଼ ହେଇଯାଇଥିଲେ, ସେଥିପାଇଁ ସବୁ ବସି ପଡ଼ିଥିଲେ ଏଇଠି। ମୁଁ ତାଙ୍କ ଟିକେ ଭିଡ଼ିଓ ନେଇଯାଇଥିଲି। ଆଉ ଏପଟେ ଆମର ମହାରାଣୀ ବସିଥିଲେ ସମସ୍ତେ। ଆଉ ମୋ ମଝିଆଣୀ ବୋଉ ବସିଥିଲା। ସେ ଅନଉଥିଲା, କ'ଣ ଏସବୁ କରୁଛି। ସେ ତ କିଛି ଜାଣିପାରୁନଥିଲା। ସେଥିପାଇଁ ମୁଁ ଏଇଠି ମୋ ଭଉଣୀ ହାତେ ଟିକେ କଥା ହେଉଥିଲି କି ତାର ତ ମନ ଦୁଃଖ ହେଇଥିଲା କି ଜୁଆରକ ସୁନ୍ଦର ଦେଖାଯାଉଥିଲା, ତା ସେ ସବୁ ବହୁତ ରେଟ୍ ହେଇଥିଲା। ଏଇଠି ଗୋଟେ ସୁନ୍ଦର ମୁଁ ହାରଟେ ଦେଖିଥିଲି, ସେଥିପାଇଁ ମୁଁ ଟିକେ ବେକରେ ଲଗେଇକି ଦେଖାଉଥିଲି ଟିକେ ଭିଡ଼ିଓରେ। ଏ ହାରଟା ବହୁତ ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଥିଲା ସେ ହାରଟା। ମୋ ଭଉଣୀର ଏଠି ମନ ଦୁଃଖ ହେଇଯାଇଥିଲା ଆଉ ସେ ଚୁପଚାପ ହେଇକି ବସି ପଡ଼ିଥିଲା। ତାର ଯେଉଁଟା ଚଏସ୍ ହେଉଥିଲା, ସେଇଟା କିଣିବାକୁ ବହୁତ ରେଟ୍ ହେଇଯାଇଥିଲା। ସେଥିପାଇଁ ସେ ଚୁପ୍ ହେଇକି ବସିଲା ଏଠି ମନ ଦୁଃଖ କରିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କ'ଣ କିଣା ହେଇଥିଲା ତା ପାଇଁ। ବାଏ।